ନମସ୍କାର, ଜୟ ଜଗନ୍ନାଥ। ଅଯୋଧ୍ୟାରୁ ଆମେ ବାହାରିଲୁ ଦଶରଥ ମହଲ, ଯେଉଁଠିକି ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଠି ଭଲରେ ଦର୍ଶନ ପରେ ଆମେ ବାହାରିଲୁ ହନୁମାନଗଡ଼ି। ସେଠି ଶ୍ରୀ ହନୁମାନଙ୍କୁ ଦର୍ଶନ ପରେ ଆମେ ବାହାରିଲୁ ରାମଲାଲାଙ୍କୁ ଦର୍ଶନ ପାଇଁ। ଶାସ୍ତ୍ରରେ ମାନ୍ୟତା ଅଛି କି ପ୍ରଥମେ ହନୁମାନଙ୍କୁ ଦର୍ଶନ ପରେ ରାମ ମନ୍ଦିରରେ ରାମଲାଲାଙ୍କୁ ଦର୍ଶନ କଲେ ପୁଣ୍ୟପ୍ରାପ୍ତି ମିଳିଥାଏ। ସେଥିପାଇଁ ଆମେ ଫାଷ୍ଟ ହନୁମାନଗଡ଼ି ଗଲୁ, ତାପରେ ଗଲୁ ରାମ ମନ୍ଦିର। ରାମ ମନ୍ଦିର ଗଲା ପରେ ସେଠି ସିକ୍ୟୁରିଟି ବହୁତ ଟାଇଟ୍ ଥାଏ। ତେଣୁ ଆମର ଯେତେ ସବୁ ଥିଲା ଜିନିଷ, ବ୍ୟାଗ୍ ଆଉ ମୋବାଇଲ୍ ସବୁ ଲକର୍ରେ ରଖି ଗଲୁ ମନ୍ଦିରରେ ଶ୍ରୀରାମକୁ ଦର୍ଶନ ପାଇଁ। ଆଉ ସେଠି ନା ମାନେ ହେଉଛି ହ୍ୱିଲ୍ ଚେୟାର୍ର ବ୍ୟବସ୍ଥା ବି ଅଛି। ଆପଣମାନେ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାଲିପାରିବେନି, ଆଉ ସେଠି ହ୍ୱିଲ୍ ଚେୟାର୍ରେ ଯାଇପାରିବେ। ଆଉ ତା'ର କଷ୍ଟ ଟୋଟାଲି ରହୁଛି 300 ରୁପିଜ୍, ଯେଉଁଟାକି ଏତେ କଷ୍ଟ ନୁହେଁ। ରହିଲି, ଜୟ ଶ୍ରୀରାମ।